ଦେବସ୍ନାନ ପୂର୍ଣ୍ଣିମାରେ ଜନ୍ମଗ୍ରହଣ କରି ମଞ୍ଚନାଟକ ସମେତ ପ୍ରାଚୀନ ଶବ୍ଦ ନୃତ୍ୟକୁ ଆହୁରି ଉଚ୍ଚତର ସୋପାନକୁ ନେଇଯିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ଭଗବାନ ବାବୁ 2000 ମସିହାର ନଭେମ୍ବର 20 ତାରିଖରେ ଇହଧାମ ତ୍ୟାଗ କଲେ। ଆଜି ଯେଉଁ ସମ୍ବଲପୁରୀ ଭାଷାର ନାଟକ ସମଗ୍ର ଓଡ଼ିଶାରେ ଏକ ମଞ୍ଚ ଆନ୍ଦୋଳନର ରୂପ ନେଇଛି, ସେହି ସମ୍ବଲପୁରୀ ଭାଷାରେ ବହୁ ସଂଖ୍ୟାରେ ନାଟକ ଲେଖି ସେ ମଞ୍ଚସ୍ଥ କରିଥିଲେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ। ଆଜି ଆସନ୍ତୁ 1990 ମସିହାର ମଇ 21 ତାରିଖରେ ରେକର୍ଡ କରାଯାଇଥିବା ତାଙ୍କର ଏକ ସାକ୍ଷାତକାର ଶୁଣିବା। ଶ୍ରୁତିର ସ୍ୱରରେ ତାଙ୍କୁ ସାକ୍ଷାତ କରିଥିଲେ ଶ୍ରୀ ସର୍ବେଶ୍ୱର ନାୟକ। ସେଦିନ ଆମ ଷ୍ଟୁଡିଓକୁ ନିମନ୍ତ୍ରିତ ହୋଇ ଆସିଥିଲେ ଶ୍ରୀଯୁକ୍ତ ଭଗବାନ ସାହୁ। କୁମ୍ଭାରୀ ଗ୍ରାମରେ ତାଙ୍କର ଜନ୍ମ। ସେ କହନ୍ତି, ପିଲାଦିନେ ଚାଟଶାଳୀରେ ପାଠ ପଢି 6 ମାସ ମଧ୍ୟରେ ଗ୍ରନ୍ଥ ପଢ଼ିବାରେ ସେ ସକ୍ଷମ ହୋଇଥିଲେ। 1946 ମସିହାରେ ଯେତେବେଳେ ମାଟ୍ରିକ ପଢ଼ିବାକୁ ଆରମ୍ଭ କଲେ ପାଠପଢ଼ା ପ୍ରତି ତାଙ୍କର ଆଗ୍ରହ କମିଗଲା। ସେ ଆକୃଷ୍ଟ ହେଲେ ଗୀତାଭିନୟ ଓ ନାଟକ ପ୍ରତି। ତାଙ୍କ ବିଷୟରେ କିଛି ଜାଣିବା ପାଇଁ ଆଗ୍ରହୀ ହୋଇ ତାଙ୍କ ଅତୀତ କଥା ପଚାରିଲି। ଆମ ଗାଁ ପାଖରେ ଆଉ ଗୋଟିଏ ମୋ ଗାଁ ଥିଲା ତୁଙ୍ଗା, ସେଠାରେ ମୁଁ ଚାଟଶାଳୀ ପାଠରେ, ସେଟା ଆମେ ଯାହାକୁ ଗୁଆଲ ପାଠ କହୁଛୁ। ସେତେବେଳେ ସ୍କୁଲ ନଥିଲା କି? ସେତେବେଳେ କୁମ୍ଭାରୀ ସ୍କୁଲ ଥିଲା, କିନ୍ତୁ ମୁଁ ରହୁଥିଲି ତୁଙ୍ଗାରେ। ଆଚ୍ଛା। ତାପରେ ଯେଉଁ ସମୟରେ 7-8 ବର୍ଷ ହେଲା ପରେ ମୁଁ କୁମ୍ଭାରୀରେ ଆସିଲି। କୁମ୍ଭାରୀରେ UP ସ୍କୁଲରେ ନାମ ଲେଖାଇଲେ, ସେଠି ପଢ଼ିଲି। ପଢ଼ା ପରେ ମୁଁ ଦେଖେ ଯେ ଆମ ଗାଁରେ ବହୁ ଆଗରୁ ଆମ ବାପ ଅଜା ଅମଳରୁ କୃଷ୍ଣଲୀଳା ଚାଲିଥାଏ, ଲୀଳା ବି ଦେଖେ। ସମୟ ଅନୁକ୍ରମେ ମୁଁ ନିଜେ ମଧ୍ୟ ଗୀତ ଗାଉଥାଏ, କିନ୍ତୁ ବିଗତ 1946ରେ ମୁଁ ଯେତେବେଳେ ଅନ୍ନପୂର୍ଣ୍ଣା ଦେଖିବାକୁ ପାଇଲି ବରଗଡ଼ରେ, ସେତେବେଳେ ମୋର ମନେ ହେଲା ଯେ ଧର୍ମପତ୍ନୀ ବୋଲି ଗୋଟେ ବହି ଚାଲିଥାଏ, ସେଇ ନାଟକରୁ ଦେଖିକରି ଆମର ଲୀଳାରେ କେତେ ଜଣଙ୍କ ଭିତରେ ସୀମିତ ରହିଯାଉଛି, ଆଉ ଗାଁ ଗହଳିକୁ ବା ପ୍ରସାର ପ୍ରଚାର ବି କିଛି ସୁବିଧା ନାହିଁ। ନାଟକ ଆଗରେ କଲେ ଗାଁ ଗହଳି ତଥା ପ୍ରଚାର ପ୍ରଚାର ପ୍ରସାର ହେବାର ସୁବିଧା ହେବା ବୋଲିକରି ମୁଁ ସେମିତି ସେ ଉଦ୍ଦେଶ୍ୟରେ ତାପରେ ନାଟକ ଆକାରରେ କେମିତି ଲେଖିପାରିବି, କେମିତି ନାଟକରେ ପାଠ କରିପାରିବି, କେମିତି ନାଟକ ଶିଖାଇବି, ଏଇ ମନୋବୃତ୍ତି ମୋର ଜାଗୃତି ହେଲା। ତାମାନେ ପାଠପଢା ଆପଣ ଛାଡ଼ିଦେଲେ? ପାଠପଢା ସେଠି ପଢୁଥିଲି, କିନ୍ତୁ 1950 ସାଲରେ ପାଠପଢା ଛାଡ଼ିଦେଲି। ସେ କିପରି ଗୀତାଭିନୟ ଓ ନାଟକ ପ୍ରତି ଆଗ୍ରହୀ ହେଲେ ପ୍ରଶ୍ନ କଲାରୁ ତାଙ୍କର ଉତ୍ତର ଥିଲା, ଗାଁରେ ତ ଲୀଳା ଚାଲିଥାଏ। ଆଜ୍ଞା। ଲୀଳା ସମୟରେ ମୁଁ ମଧ୍ୟ ନାଟକ କରୁଥାଏ, ଗୋଟେ ତୁଙ୍ଗାରେ ଗୋଟେ ନାଟକ କରିଥିଲି ଯେଉଁଟାକି ଅମର ବିଲାସ କହୁ। ତାପରେ ସେ ଥରେ 2 ଥର ଦେଖା ବେଳେ ମୁଁ ଜାଣିଲି ଯେ କୁମାରୀରେ ଯେମିତି ପିଲା ମିଳିବେ ତୁଙ୍ଗାରେ ମିଳିବେ ନାହିଁ। ତାପରେ କୁମାରୀରେ ଆରମ୍ଭ କଲୁ ଆମେ କେତେ ଜଣ ଭାଇ ମିଶିକରି ସୀତା ଚୋରି। ଆଚ୍ଛା, ସେଇଟା ଆପଣଙ୍କର ପ୍ରଥମ ନାଟକ? କାହିଁକି ନା କୃଷ୍ଣଲୀଳା ତ ଗାଁରେ ଚାଲିଥାଏ, କିନ୍ତୁ ରାମଲୀଳା ତ ନାହିଁ। କୃଷ୍ଣଲୀଳା ଗାଁର ଗାଦି ଠାରୁ ଆର କୌଣସି ପ୍ରକାରରେ ଅନ୍ୟ ଜୀବକୁ ଯିବାର ବାଟ ନାହିଁ। ସେ ଭଗବତୀ ପରମେଶ୍ୱରୀଙ୍କୁ ରଖିକରି ଆମେ ମଣ୍ଡଳୀରେ ପୂଜା କରୁ, ସେ ଗାଦି ଉଠେନି। ତେଣୁ ଆମେ ସୀତା ଚୋରି ତଥା ରାମ ନାଟକ ଦ୍ୱାରା ଅନ୍ୟ ଜୀବକୁ ପ୍ରସାର ପ୍ରଚାର ପାଇଁ ବାହାରିଲୁ। ଏଇଟା ହେଉଛି ଆମର ପ୍ରଥମ ନାଟକର ଅବସ୍ଥା। ସେଠୁ 1958 ପର୍ଯ୍ୟନ୍ତ ଆମେ ସେଟା ଚୋରି ନାଟକ କରିଛୁ। ସେଠୁ ଯାହା ଲବ୍ଧ ଧନ ଯେତେ ଗୁଡ଼ିଏ ଏମ୍ଇ ସ୍କୁଲ କରିଲୁ, ସେଟା ବର୍ତ୍ତମାନ ହାଇସ୍କୁଲରେ ଦେଇଛି। ତାପରେ 1958ରୁ ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମରେ ଆମେ ଅଂଶଗ୍ରହଣ କରି ବିଭିନ୍ନ ଜାଗାରେ ପରିବେଷଣ କରିସାରିଛୁ। ପରେ ଭାବିଲି ଏଇଟାକୁ କେମିତି ରିମାର୍ଜିତ କରିହେବ, ତେଣୁ ଲେଖିଲି ମୁଁ ପ୍ରଣବ ପ୍ରାର୍ଥିନୀ ସୁଭଦ୍ରା। ଇଏ କବିଶ୍ରେଯ୍ୟ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ସୁଭଦ୍ରା ପରିଣ ଓ ଆମର ସଚିନ ରାଉତ ରାୟଙ୍କର ଗୋଟିଏ ସଂକ୍ଷିପ୍ତ ଲେଖା ପାଇଲି। ସେଠୁ ମୋର ମନ ଲାଗିଲା ଯେ ଆମ ଅଞ୍ଚଳରେ ଯେଉଁ ସୁଭଦ୍ରା ହରଣ କରୁଛନ୍, 4 ଜଣ ଦ୍ୱାରା ପରିବେଷଣ କରୁଛନ୍, କିନ୍ତୁ ଏତେ ଗୁଡ଼ିଏ ସଂଖ୍ୟା ରହିଯାଉଛି ଯେଉଁଠାରେ କି ଅର୍ଜୁନ ସୁଭଦ୍ରା ସତ୍ୟଭାମା ଦ୍ୱାରି ଗୋଟିଏ ହେଇଗଲେ ସେ ନାଟକ ପରିବେଷଣ କରୁଥିଲେ ସାରା ରାତି। ଆପଣଙ୍କର ସେତେବେଳେ ଯୋଉ ନାଟକ ପରିବେଷଣ କରାଯାଉଥିଲା, ବର୍ତ୍ତମାନ ଯୋଉ ନାଟକ ପରିବେଷଣ କରାଯାଉଛି ତା ଭିତରେ କେମିତି ତଫାତ ଆପଣ ଟିକେ ଉଦାହରଣ ଦେଇ କହିପାରିବେ କି? ସେ ସମୟରେ କଣ ହଉଥିଲା, 4 ଜଣ ପରିବେଷଣ କରୁଥିଲେ ନିଜର ପରିଚୟରେ ଯାଉଥିଲେ, ଯଥା
ସୁଭଦ୍ରା ବୋଇଲା ପବନର ବଳା ଯତିପଣ ତାର ନାହିଁ ବିଭୀଷଣ ଝିଅ ତ୍ରିୟଟା ହରିଲା ତତୟା ଯୁଗରେ ଯାଇ ଅର୍ଜୁନ ହେ ଅର୍ଜୁନ ନିଜେ ପୁଣି ଫେର ପ୍ରତ୍ୟୁତ୍ତର ଦେଉଛନ୍ତି ଅର୍ଜୁନ ବୋଇଲା ତ୍ରିଜଟାକୁ କେବେ ହନୁମତ ହରି ନାହିଁ ତାକୁ ପୁଣି ଧୋଇ ତ୍ରିଜଟା ପିଅନ୍ତେ କମ୍ପାନୀ ଜାଗ୍ନ ମୋହି ସୁଭଦ୍ରା ଲୋ ଏଇ ପ୍ରକାର ଯାଉଥିଲା ଏବେ କିନ୍ତୁ ଏବେ ସେସବୁ ନେଇ ସେଇ ଠିକ ସେଇ ଜାଗାରେ ନଥିବେ ତୁମର ସମାନ ହେ ଅର୍ଜୁନ ରସାରେ ପରିଜନ ଜଳନ୍ଧର ନାରୀ ହରିରେ ଶ୍ରୀ ହରି କେମନ୍ତେ ବଳିଲା ମନ ନିଜର ପରିଚୟ ଦେବାକୁ ପଡ଼ୁନି ଭଗବାନ ବାବୁଙ୍କ ଉଦ୍ୟମରେ ଗୋଟିଏ ନୃତ୍ୟ କଳା ପରିଷଦ ଗତ 1951 ମସିହାରୁ ଗଢ଼ି ଉଠିଛି ଏହି ସଂସ୍ଥା କେତେକ ବେକାର ଯୁବକଙ୍କୁ କର୍ମ ଯୋଗାଇବା ସଙ୍ଗେ ସଙ୍ଗେ ଦୁଇ ପଇସା ରୋଜଗାର ପନ୍ଥା ମଧ୍ୟ ସୃଷ୍ଟି କରିପାରିଛି ଆମେ ସ୍ୱାବଲମ୍ବୀ ନହେଲେ କଳା ବଞ୍ଚିବ ନାହିଁ ଆଜ୍ଞା ନା କ'ଣ ଆପଣ କରିଛନ୍ତି ଅନୁଷ୍ଠାନ କରିଛି ଆଚ୍ଛା ଆମେ ବାର୍ଷିକ ହାରାହାରି 200 ରାତି ନାଟ କରୁ ଆଚ୍ଛା କିନ୍ତୁ ଅନ୍ୟମାନଙ୍କର ଦ୍ୱାରା ନିର୍ବାଚିତ ହୋଇକରି ଆମେ କାହାରି ପାଖକୁ ଯାଉନା ଆମ ପାଖକୁ ଆସୁଛି ସେମାନେ ଆପଣଙ୍କ ନାଟକ ଖୁବ ଲୋକ ସେମାନେ ଭଲ ପାଉଛନ୍ତି ବୋଲି ଆପଣଙ୍କୁ ଡାକୁଛନ୍ତି ତେବେ ପ୍ରଥମେ ଯେତେବେଳେ ଆପଣ ନାଟକ ଆରମ୍ଭ କଲେ ସେତେବେଳେ କିଛି ପଇସା ପତ୍ରର ଅଭାବ ଅସୁବିଧା ଆପଣଙ୍କର ଥିବ ପଇସା କୋଉଠୁ ଆଣୁଥିଲେ ଏବେ ସିନା ନାଟକ 200 ରାତି କରି ବହୁତ ଟଙ୍କା ରୋଜଗାର କରୁଛନ୍ତି ଜଣଙ୍କର ଅଭାବ ପୂରଣ ପାଇଁ ଜଣଙ୍କର ଗୋଟେ ଅନୁଷ୍ଠାନ ନେତୃତ୍ୱ ଆଜ୍ଞା ପ୍ରଭୁଙ୍କର ବି ଶକ୍ତି ନେଇଥାଇ ଯଦ୍ୱାରା କି ବଡ଼ି ଠାନୁ ନହେଲେ ସୁଦାମାକେ ନେଇ ଦେଇପାରୁଥିଲି ଆମେ ଯଦି ଅନୁଷ୍ଠାନ ଲାଗି କିଛି ତ୍ୟାଗ ନାଇଁ କର୍ମା ବରବସିଆ ନେଇ ହେମା ତ ଅନୁଷ୍ଠାନ ପହଞ୍ଚିବା କେମିତି ଅନୁଷ୍ଠାନକେ ଯଦି ଆମେ ତିଷ୍ଠାମା ନିଜେ ବରମସିଆ ଆମେ ନିଜେ ଯଦି ତିଷ୍ଠା ଅନୁଷ୍ଠାନ 4 ଦିନ କି 5 ଦିନ ବଞ୍ଚିବା 8 ଦିନ ଶେଷ ହେ ଆପଣଙ୍କର ଏପରି ସଂସ୍ଥା ଗୋଟେ କରିବାର ଉଦ୍ଦେଶ୍ୟ କ'ଣ କରିବାର ଉଦ୍ଦେଶ୍ୟ ବହୁ କିଛି ଅଛି ଆଜ୍ଞା କୁହନ୍ତୁ କିଛି ତା କିଛି ଅନ୍ତର୍ନିଚ୍ଚରେ ସମାଜ ସଂସ୍କୃତିର ବିଭିନ୍ନ ସମସାମୟିକ ସମସ୍ୟା ସମ୍ପର୍କରେ ଜନତାକୁ ଅଭିହିତ କରିବା ଉଦ୍ଦେଶ୍ୟରେ ଏ ନାଟକର ପଦକ୍ଷେପ ନେଇଛି ଅନେକ ବିଲୁପ୍ତ ଇତିହାସ ଆମ ଅଞ୍ଚଳରେ ଲୁକାଇତି ରହିଥିଲା ଯଥା ସୁରେନ୍ଦ୍ର ସାଏ ଯେ ନା ଧରିଥିଲା ତାହାକେ ଇଂରେଜ ସରକାର ଫାଶୀ ଦେଉଥିଲା ଖାଲି ଜେଲ୍ ନେଇ ଦେଉଥିଲେ ସେଥି ଡରେ ଚାହା ପଦାକୁ ତାଙ୍କର ଇତିହାସ ବି ବାହାର କରାଇ ନେଇପାରି ପରେ 1971 ମୁଁ କେତେ ଖଣ୍ଡ ଦେଖିଥିଲି ସପ୍ରେଶ୍ୱର ଦାସଙ୍କର ଗୋଟେ ବହି ଦେଖିଥିଲି ଆଉ ଗୋଟେ ଶିବପ୍ରସାଦ ଦାସଙ୍କ ଲେଖିଥିଲି କିନ୍ତୁ ରଜତ କର ଗୋଟେ ବହି ଲେଖିଥିଲେ ତାହା ବି ଦେଖିଛି କିନ୍ତୁ ମୁଁ କାହାରି ବହିକୁ ମୁଁ ସେତେ କାହାକୁ ଜୋର ଦେଇନି ମାଦଲା ଉପରେ ମୁଁ ଜୋର ଦେଇ ବିଭିନ୍ନ ବିଭିନ୍ନ ଜାଗା ଯେଉଁ ଯେଉଁ ଅଞ୍ଚଳରେ ଯେଉଁ ଯେଉଁ ଜମିଦାର ମାନେ ଲଢ଼ିଲେ ତାଙ୍କଠାରୁ ମାଦଲା ସଂକଳନ କରି ମୁଁ ତାପରେ ଆମରି ଭାଷାରେ ଆମରି ଅଞ୍ଚଳର ବେଶ ପୋଷାକ ଆମରି ଅଞ୍ଚଳର ପିଲା ଆମରି ଅଞ୍ଚଳର ବାଦ୍ୟଯନ୍ତ୍ର ଆଦି ନେଇକରି ଯାହା କିଛି 1900 ଥିଲା ତାକୁ ଲକ୍ଷ୍ୟ କରି ନୈଷ୍ଠିକତା ଯେତେ ବି ବଞ୍ଚେଇ ପାରିଛି ଆମର ସମ୍ବଲପୁରୀ ଭାଷା ସଂସ୍କୃତି ସାହିତ୍ୟ କଳାକୁ ଯେମିତି ତାର ମୌଳିକତା ନଷ୍ଟ ନ ହେବା ସେଥିପାଇଁ ମୁଁ ଯତ୍ପର ନାତି ଚେଷ୍ଟା କରିଛି ଆଚ୍ଛା ଆପଣଙ୍କ ସଂସ୍ଥା ଏଇ ଯୋଉ ସଂସ୍କୃତି ବା କଳାକୁ କିପରି ଭାବରେ ପରିବେଷଣ କରୁଛି ଆଉ କୋଉ ପ୍ରକାର ସଂସ୍କୃତି ବଞ୍ଚାଇବାକୁ ଚାହୁଁଛି ଆଧୁନିକ ସଂସ୍କୃତି ବା ପୌରାଣିକ ସଂସ୍କୃତି କୋଉଟାକୁ ଆପଣ ବେଶୀ ଗୁରୁତ୍ୱ ଦେଉଛନ୍ତି ପୁରାତନରୁ ଆଧୁନିକ ସୃଷ୍ଟି ଏ ପୁରାତନକୁ ଭୁଲି ଗଲେ ଆଧୁନିକ ବାପ ନଥାଏ ବା ବୀଜ ନଥାଏ ଗଛ ହେବ କେମିତି ଏ ଗୋଟେ ଅସମ୍ଭବ କଥା କିନ୍ତୁ ଦୁହେଁ ଦୁହେଁଙ୍କର ଅନୁପୂରକ ପରିପୂରକ କଳାକୁ ବଞ୍ଚାଏ କଳାକାର କଳାକାରକୁ ବଞ୍ଚାଏ କଳା ଶ୍ରୀଯୁକ୍ତ ସାହୁ କୌଣସି ପୁରସ୍କାର ତଥା ପ୍ରଶଂସା ପତ୍ର ପାଇଁ ଆଗ୍ରହୀ ନୁହନ୍ତି ସେ ବିଶ୍ୱାସ କରନ୍ତି କର୍ମ ତଥା ଦର୍ଶକମାନଙ୍କ ଉତ୍ସାହ ତଥା ପ୍ରେରଣାରେ ପୁରସ୍କୃତ ଓଡ଼ିଶାର ବିଭିନ୍ନ ସଂସ୍ଥାରୁ ବିଭିନ୍ନ ଦିଗରୁ ପୁରସ୍କୃତ ହେଇସାରିଛି କିନ୍ତୁ ମୁଁ ଅଧିକ ପୁରସ୍କୃତ ହେଉଛି ଦୈନନ୍ଦିନ ଯାହାକି 10,000 ଲୋକ ମୁଁ ଗୋଟେ ଗୋଟେ ଟେଣ୍ଡରରେ ଦେଖିବାକୁ ପାଉଛି ତାଙ୍କର ଆଗ୍ରହରୁ ବଢ଼ିକରି ପୁରସ୍କାର ତ ମୁଁ ପାଉନି ମୁଁ ତ ପ୍ରତିଦିନ ଦୈନନ୍ଦିନ ମୁଁ ପାଉଛି 10,000 ଲୋକଙ୍କର ପୁରସ୍କାର ଆଉ ଗୋଟେ ଦୁଇଟା ଦିନ ଆପଣମାନେ କିଏ ପୁରସ୍କାର ଦେବେ ସେଥିରେ ଆମର ବାହାଦୁରି କ'ଣ ଅଛି ସେ ଯଦିଓ ଗୁରୁ ହୋଇ ତାଙ୍କର ନାଟ୍ୟ ସଂସ୍ଥାର ସମସ୍ତ ପ୍ରକାର ଦାୟିତ୍ୱ ନେଇଛନ୍ତି ତଥାପି ସେ ଗୁରୁ ପଦ ପାଇଁ ଉପଯୁକ୍ତ ନୁହନ୍ତି ବୋଲି ପ୍ରକାଶ କରିଥିଲେ ଗୁରୁ ଖୁବ୍ ବଡ଼ ଶବ୍ଦଟାକ ଉଚ୍ଚାରଣ କଲେ ଆଜ୍ଞା
କିନ୍ତୁ ଗୁଣାତୀତ ଶବ୍ଦଟି ଗୁଣାତୀତ ରହୁଛି ରୂପବର୍ଜିତ କିନ୍ତୁ ଗଙ୍ଗାଧରଙ୍କ ଆମର ଗୁରୁ ଗଙ୍ଗାଧର ଗୁଡ଼ି ସେ ଲେଖିଛନ୍ତି ନିରନ୍ତର ନିଜକୁ ଯେ ଶିଷ୍ୟ ଭାବେ ଗଣେ ନିଶ୍ଚୟ ସେ ଯୋଗ୍ୟତମ ଗୁରୁ ମଧ୍ୟ ଜଣେ ଆପଣ ଗୁରୁ ମୋତେ ବୋଲିଦେଲେ ଆଜ୍ଞା ସେଥିରେ ବହୁତ ଦୂରରେ ମୋ ଯେଉଁ ଉପଯୁକ୍ତ ଛାତ୍ର ଏପର୍ଯ୍ୟନ୍ତ ହୋଇନି ଗୁରୁ ହେବି କେମିତି କିନ୍ତୁ ଏ ସଂସ୍ଥାରୁ ଯେଉଁ ପିଲାମାନଙ୍କୁ ମୁଁ ଗଢ଼ୁଛି ସେ ଯଦି ଉପଯୁକ୍ତ ଛାତ୍ର ଗୋଟେ ଗୋଟେ ହେଇପାରିଲେ ତାହେଲେ ସେମାନେ ମୋର ଉପଯୁକ୍ତ ମୋର ଗୁରୁ ସେ ପୁଣି ବଞ୍ଚି ରହିବ ମୁଁ ବଞ୍ଚି ରହିବି ଆମର ଭବିଷ୍ୟତ ବଂଶଧରଙ୍କ ପାଇଁ ଭଗବାନ ବାବୁଙ୍କ ଉପଦେଶ ଆଜିକାର କଳାକାର କିମ୍ବା ପିଲାମାନେ ପଇସା ପାଇଁ ଯେତେ ଲାଳାଇ ଜ୍ଞାନ ବା ସାଧନା ପାଇଁ ସେତେ ନୁହେଁ ପ୍ରଭୁଙ୍କୁ ପାଇବାଟା ତ ଦୂରର କଥା କେହି ଧୈର୍ଯ୍ୟବାନ ନୁହନ୍ତି କି କେହି ମନୋନିବେଶୀ ବି ପରିଶ୍ରମ କରୁନାହାନ୍ତି କିନ୍ତୁ ତ୍ୟାଗ ସହିଷ୍ଣୁତା ଧୈର୍ଯ୍ୟ ଏ ତିନୋଟି ଯାକ ଅସ୍ତ୍ର ଯଦି ଆମେ ପ୍ରୟୋଗ କରି ନିଜକୁ ସମ୍ଭାଳୁ ତାହେଲେ ନିଶ୍ଚୟ କିଏ ବେକାର ଶବ୍ଦରେ ମୁଁ ଡିକ୍ସନାରୀରୁ କାଟି ଦିଅନ୍ତି ଆଜ୍ଞା କାହିଁକି ମୁଁ ନିଜେ ଉପଲବ୍ଧି କରିଛି ମୋର କିଛି ନଥାଇ ଖାଲି ମନୋବଳରେ ଆର୍ ଭାଇ ବନ୍ଧୁ ମୋର ସହଯୋଗ ଛାତ୍ରମାନଙ୍କୁ ନେଇକରି ମୁଁ ଏପର୍ଯ୍ୟନ୍ତ ପହଞ୍ଚିଛି ବିଗତ ଦିନର ବିଶିଷ୍ଟ ମଞ୍ଚ ଅଭିନେତା ଓ ନିର୍ଦ୍ଦେଶକ ରାଜେନ୍ଦ୍ର ସାହୁ ଏବଂ ଭଗବାନ ସାହୁଙ୍କ ସହିତ ସାକ୍ଷାତକାର ଆଜି ଏହି କାର୍ଯ୍ୟକ୍ରମ